ମୁଁ ମୋ ଅଜାକୁ ଯେଉଁଦିନ ହରେଇଥିଲି ସେଦିନକୁ ମୁଁ କେବେ ଭୁଲି ପାରିବିନି। ମୁଁ ବହୁତ ମିସ୍ କରେ ତାଙ୍କୁ। ଜାସ୍ମିନ୍ଙ୍କ ଲଭ୍ ଲାଇଫ୍ ସେ ବିଷୟରେ ଟିକେ ସେୟାର କରନ୍ତୁ। ଲଭ୍ ଲାଇଫ୍ କେତେ ଆଉ କ୍ୱେଶ୍ଚିନ୍ ପଚାରିବେ ସମସ୍ତେ ଲଭ୍ ଲାଇଫ୍ ବିଷୟରେ। ଲଭ୍ ଲାଇଫ୍ ବିଷୟରେ କ'ଣ କହିବି। ଲଭ୍ ଲାଇଫ୍ ଆଇ ହାଭ୍ ମାଇ ପେରେଣ୍ଟସ୍ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି। ମୋ ପାଖରେ ମୋ ମାଆ ମୋ ଦୁଇ ଭାଇ ମୋର ପୁରା ଫ୍ୟାମିଲି ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତି। ଆଉ କିଏ ଦରକାର, ଆଉ କିଏ ଦରକାର କି।